ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଶାନ୍ତିପୁର ଓ ମୁଣ୍ଡାପଡ଼ା ଗାଁରେ ଦାଉସାଧିଛି କିଡ୍ନୀ ରୋଗ। ଦୁଇଟି ଗାଁର ଅଧିକାଂଶ ଲୋକ କିଡ୍ନୀ ରୋଗରେ ପୀଡ଼ିତ। ବର୍ଷେ ଭିତରେ ପ୍ରାୟ 20 ଜଣଙ୍କ ଜୀବନ ଗଲାଣି। ମୃତକଙ୍କ ମଧ୍ୟରେ ଅଛନ୍ତି 95% ଯୁବକ। ଗୁରୁତର ଅବସ୍ଥାରେ ଅଛନ୍ତି 15 ରୋଗୀ। ଗାଁର ଦୂଷିତ ପାଣି ପିଇ ରୋଗ ବ୍ୟାପୁଥିବା ଲୋକେ ଅଭିଯୋଗ କରିଛନ୍ତି। ଗାଁରେ ଥିବା ନଳକୂଅରୁ ବାହାରୁଛି ଦୂଷିତ ପାଣି, ବାଧ୍ୟ ହୋଇ କୂଅ ପାଣି ପିଉଛନ୍ତି ସ୍ଥାନୀୟ ଲୋକେ। ବିଶୁଦ୍ଧ ପାଣି ପାଇଁ ବାରମ୍ବାର ଗୁହାରି କଲେ ବି ଫଳଶୂନ। ସମସ୍ୟା ପାଣି ସୁବିଧା କିଛି କରୁନାହିଁ। ପାଣି ଅସୁବିଧା ଯୋଗୁଁ କିଡ଼ନୀରେ ଆକ୍ରାନ୍ତ ହେଉଛି। ପାଣି କ'ଣ ବାହାରୁଛି? ପାଣି ଲୁହା ଖଣି ରହିଛି ବୋଲି କହୁଛନ୍ତି, ହେଲେ ପାଣିରୁ ଗୁଣ୍ଡୁଗୁଣ୍ଡିଆ ବାହାରୁଛି, ଲାଲିଆ ବାହାରୁଛି, ପାଣି ଲୁହା ଲୁହା ବାସ୍ନା ହେଉଛି। ସୁବିଧା ପାଣି ଗଲା ଗାଁରେ ନାହିଁ। ପାଣି ଲୁହା ସେ ପାଣି ବାହାରୁଛି, ସେଦା ହେନ୍ତା ସେ ନଳକୂଅ ପାଣି ପିଉଛୁ, ପାଣି ସଫା ନେଇ ନିଳିଆ ହେନ୍ତା ହଲଦି ମାଟିଆ ପାଣି ବାହାରୁଛେ। ସେଥିଲାଗି ତ ଆମେ ଏମିତି ପଇସା ପତ୍ର ନାହିଁ, ଘର ଅସୁବିଧାରେ ପଡ଼ି ରହିଛୁ। କରୋନା ଯୋଗୁଁ କାହିଁ ନାଇଁ ଯିବା ବେଲା ଦେହ ଅସୁବିଧା ହେଉଛି, ଦେହ ଭଲ ନାହିଁ ଲାଗୁ। ମୋର 3 ବର୍ଷ ହେଲାଣି କିଡ଼ନୀ ଆଫେକ୍ଟ କରିଛି। ମୁଁ ବୌଦ୍ଧ ଯାଇଥିଲି, ବୌଦ୍ଧ ଟ୍ରିଟମେଣ୍ଟ ହେଲି, ତାପରେ ଗଲି ଭୁବନେଶ୍ୱର। ଭୁବନେଶ୍ୱର ଗଲା ପରେ 3 ମାସ କଲା ପରେ ମୋର କମିଲା ନାହିଁ। ତାପରେ ମୁଁ ପଇସା ବି କମ୍ ଥିଲା, ଚାଷୀ ଲୋକ ଆଉ ପଇସା କରିହେଲା ନାହିଁ, ସେଥିପାଇଁ ଆୟୁର୍ବେଦିକ ମେଡ଼ିସିନ୍ ବ୍ୟବହାର କରୁଛି। ଆଉ ଆମ ଗାଁର ପାଣି ଅସୁବିଧା ବହୁତ ହେବାରୁ ସେଥିପାଇଁ ବହୁତ ଲୋକ ମଲେଣି କିଡ଼ନୀ ଆଫେକ୍ଟରେ, ଆମେ ଏବେ ବି 10 ଜଣ ଅଛୁ। ବଡ଼ ପାହାଡ଼ ଘେରା ଏହି ଦୁଇ ଗାଁରେ ଅଧିକାଂଶ ଲୋକ ଚାଷ ଉପରେ ନିର୍ଭରଶୀଳ। କିଡ଼ନୀ ରୋଗରେ ଆକ୍ରାନ୍ତ ଡାକ୍ତରଖାନାକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ଅର୍ଥ ଅଭାବରୁ ମିଳିପାରୁନି ଉତ୍ତମ ଚିକିତ୍ସା। ଗାଁର ପାନୀୟ ଜଳ ସମସ୍ୟା ଓ କିଡ଼ନୀ ରୋଗ ନେଇ ଆମେ ଗ୍ରାମ୍ୟ ଜଳଯୋଗାଣ ନିର୍ବାହୀ ଯନ୍ତ୍ରୀ ଓ ଆଠମଲ୍ଲିକ ଉପଖଣ୍ଡ ଡାକ୍ତରଖାନାର ସିଡିଏମ୍ଓଙ୍କ ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ ସରକାରୀ ବାବୁମାନେ। ସବୁ କୃଷି ଲୋକ କୃଷି କାମ କରି ସମସ୍ତେ ବଞ୍ଚୁଛନ୍ତି, ତେଣୁ ସରକାର କିଛି ଅନୁଦାନ ହେଲେ ଆମକୁ ଭଲ ହୁଅନ୍ତା ବୋଲି ଭାବୁଛୁ। ଆଗରେ ଆମକୁ ପୁଣି ଅସୁବିଧା ହେବ, କିଛି ସରକାର ଯଦି ପାଣିର ସୁବିଧା କରନ୍ତେ ଆଉ ଟିକେ ଭଲ ହୁଅନ୍ତା। ପାହାଡ଼ିଆ ଅଞ୍ଚଳ ପାଣି ପାଇଁ ବେଶୀ ହେଉଛି ବୋଲିକିରି ସେମାନେ କହୁଛନ୍ତି। ସେମାନେ ଯଦି ସରକାର ସହାୟତା ଯଦି ମିଳିତା ସେମାନେ ଟିକେ ଭଲ ହେଇପାରିଥାଏ, କିଛି ମିଳୁନାହିଁ ସରକାର ସହାୟତା। ଆଠମଲ୍ଲିକ ମେଡ଼ିକାଲରୁ ବି ମାଗଣା ମେଡ଼ିସିନ୍ ମିଳୁନାହିଁ। ଡକ୍ଟର ଯାହା ଲେଖିଦେଉଛି ତ ତାଙ୍କ ପାଖରେ ପଇସା ନାହିଁ ଆଣିକି ଖାଇବା ପାଇଁ। ଏହି ପରିପ୍ରେକ୍ଷୀରେ ଗ୍ରାମବାସୀଙ୍କର ପ୍ରମୁଖ ଅଭିଯୋଗ ଥିଲା ଯେ ଗ୍ରାମରେ ଥିବା ନଳକୂପ ଗୁଡ଼ିକରୁ କଳଙ୍କି ଯୁକ୍ତ ପାଣି ବାହାରୁଥିବାରୁ ଗ୍ରାମରେ କିଡ଼ନୀ ରୋଗ ବ୍ୟାପୁଥିବାର ଅଭିଯୋଗ ମଧ୍ୟ ହୋଇଥିଲା। ଏ ସଂକ୍ରାନ୍ତରେ ଆମେ ଯେତେବେଳେ ଆଠମଲ୍ଲିକର ଜଳ ଯୋଗାଣ କନିଷ୍ଠ ଯନ୍ତ୍ରୀଙ୍କୁ ମଧ୍ୟ ଯୋଗାଯୋଗ କରିଥିଲୁ, ଯୋଗାଯୋଗ ପରେ କନିଷ୍ଠ ଯନ୍ତ୍ରୀ ମଧ୍ୟ କ୍ୟାମେରା ସମ୍ମୁଖରେ କୌଣସି ପ୍ରତିକ୍ରିୟା ରଖିବାକୁ ମନା କରିଦେଇଥିଲେ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକରୁ ସୁନୀଲ କୁମାର ମହାନ୍ତି, ଅର୍ଗସ୍ ନ୍ୟୁଜ୍।